ଶିଶୁକୁ 6 ମାସ ପୁରି ଯିବା ପରେ ତାର ଶାରୀରିକ ଓ ମାନସିକ ବିକାଶ ପାଇଁ ମା କ୍ଷୀର ସହିତ ପରିପୂରକ ଖାଦ୍ୟ ଜରୁରୀ ଅଟେ। ଛୁଆକୁ 6 ମାସରୁ 8 ମାସ ପୁରା ହେବା ପର୍ଯ୍ୟନ୍ତ ସବୁ କିଛି ଦେଇବା। ଆମେ ଆମ ଛୁଆକୁ 250 ଗ୍ରାମ ବାଲା ତାଟିଆରେ ଦିନକୁ 2 ବା 3 ଥର ଅଧା ଅଧା ଖୁଆଇବା ଦରକାର, କିନ୍ତୁ ଯେମିତି ମସଲାଯୁକ୍ତ ଖାଦ୍ୟ ହେଇନଥିବ। ପୁରା ଠିକ୍ କଥା କହିଲ ଦିଦି। ଦିଦି, ଆମ ଛୁଆ ଯେବେ 9 ମାସର ହୋଇଯାଏ ତାପରେ ତାକୁ 11 ମାସ ପୁରା ହେବା ପର୍ଯ୍ୟନ୍ତ ଏକ 250 ଗ୍ରାମ ତାଟିଆରେ ଅଧା ଅଧା କରି ଦିନମାନ ଭିତରେ 3-4 ଥର ଖୁଆଉଛୁ। ତାକୁ ଖାଦ୍ୟ ଖୁଆଇଲା ବେଳେ ଭଲ ଭାବରେ ଖାଦ୍ୟକୁ ଚକୁଟିକି ଖୁଆଇଥାଉ। ଆଉ ବାହାର ଖାଦ୍ୟ ବିସ୍କୁଟ କିମ୍ବା ଚିପ୍ସ ତାକୁ ଜମା ବି ଦିଏନି। ବହୁତ ବଢ଼ିଆ ଦିଦି। ଆମେ ତାକୁ ଜଳଖିଆ ଆକାରରେ ଫଳକୁ ମିକ୍ସ କରି ଦେଇପାରିବା। ଆମେ ତାକୁ କ୍ଷୀରରେ ବନାଉଥିବା ଖାଦ୍ୟ ବି ଦେଇପାରିବା, ଯେମିତିକି ଦହି ପନିର, ଏମିତିକି ମାଛ ମାଂସ ଅଣ୍ଡା ବି ଆମେ ଦେଇପାରିବା, କିନ୍ତୁ ଭଲ ଭାବରେ ଚକଟିକିରି ଦେବା। ଯେ ମୋର ଆଉ ଗୋଟିଏ ପ୍ରଶ୍ନ ରହିଲା, ମୋତେ କୁହ, ଛୁଆକୁ 12 ମାସରୁ 23 ମାସ ପୁରା ହୋଇଯିବା ପର୍ଯ୍ୟନ୍ତ କେତେ ଖାଦ୍ୟ ଖୁଆଇବା ଦରକାର? ଦିଦି, ଏହି ସମୟରେ ଆମେ ଆମ ଛୁଆକୁ ସେହି 250 ଗ୍ରାମ ତାଟିଆରେ ପୁରା ଫୁଲ୍ କରିକି ଦିନରେ 3-4 ଥର ଖୁଆଇବା। ତା ସହିତ ଋତୁ ଅନୁଯାୟୀ ଫଳ ମଧ୍ୟ ଦେଇଥାଉ। ଏବଂ ଆଉ ଏକ କଥାକୁ ମଧ୍ୟ ଧ୍ୟାନରେ ରଖିଥାଉ, 6 ମାସ ପରେ ଆମ ଛୁଆର ଖାଦ୍ୟରେ 7 ପ୍ରକାର ଖାଦ୍ୟ ସାମିଲ ହୋଇଥିବା ଦରକାର। ହଁ ଠିକ, ଖାଦ୍ୟ ସବୁବେଳେ ଆଇଡ଼ିନଯୁକ୍ତ ଲୁଣରେ ତିଆରି ହେବା ଦରକାର। ଏହା ସହିତ ଆଉ ଗୋଟେ କଥା ମନେ ରଖିବା, ଯେତେବେଳେ ଛୁଆକୁ ଖାଦ୍ୟ ଖୁଆଉଛନ୍ତି ସବୁବେଳେ ନୂଆ ନୂଆ ପ୍ରକାରର ଖାଦ୍ୟ ତିଆରି କରି ଖୁଆଇବା, ତାହେଲେ ଆମେ ଜାଣିପାରିବା ଛୁଆର କେଉଁଟା ପସନ୍ଦ ଆଉ କେଉଁଟା ନା ପସନ୍ଦ। ଏହି କରୋନା ମହାମାରୀ ସମୟରେ ଆମେ ଆମ ଛୁଆକୁ ପରିପୂରକ ଖାଦ୍ୟ ଦେବା ସମୟରେ ବିଶେଷ ଧ୍ୟାନ ଦେବା ଦରକାର। ଆଶା ଦିଦିମାନଙ୍କ ଗୃହ ପରିଦର୍ଶନ ସମୟରେ ନିଜ ଛୁଆର ପୋଷଣ ଏବଂ ସ୍ୱଚ୍ଛତା ବିଷୟରେ ପଚାରି ନିହାତି ବୁଝିବା। ଛୁଆଙ୍କ ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବା ପାଇଁ ତାଙ୍କୁ ଶସ୍ୟଜାତୀୟ ଖାଦ୍ୟ, ଡାଲି, ସବୁଜ ପତ୍ରଶାଗ, ଅନ୍ୟ ମୌସୁମୀ ପନିପରିବା, ମୌସୁମୀ ଫଳ, କ୍ଷୀର ଏବଂ କ୍ଷୀରରେ ତିଆରି ହେଉଥିବା ପଦାର୍ଥ, ଅଣ୍ଡା ଇତ୍ୟାଦିକୁ ପ୍ରତିଦିନ ଖାଦ୍ୟରେ ମିଶାଇ ଖାଇବାକୁ ଦେବା। ଛୁଆଙ୍କୁ ଖୁଆଇବାବାଲା ଚାମଚ ଓ ତାଟିଆକୁ ଅନ୍ୟ ବାସନଠାରୁ ଅଲଗା ରଖିବା, ଯଥା ଖାଦ୍ୟ ଖୁଆଇବା ପୂର୍ବରୁ ଏହାକୁ ଭଲ ଭାବରେ ସଫା କରିବା। ଖାଦ୍ୟ ଖୁଆଇବା ପୂର୍ବରୁ ଛୁଆର ହାତ ଓ ମୁହଁକୁ ଭଲ ଭାବରେ ଧୋଇବା। ଖାଦ୍ୟ ବନାଇବା ଓ ଖୁଆଇବା ପୂର୍ବରୁ ନିଜ ହାତକୁ ସାବୁନ ଓ ଭଲ ପାଣିରେ କମ୍ ସେ କମ୍ 20 ସେକେଣ୍ଡ ପର୍ଯ୍ୟନ୍ତ ଧୋଇବା। ଛୁଆଙ୍କୁ ଖୁଆଇବା ଜାଗାକୁ ବି ଭଲ ଭାବରେ ସଫା ରଖିବା। ଏହା ସହିତ କାଶିବା ଓ ଛିଙ୍କିବା ସମୟରେ ରୁମାଲ, କହୁଣୀ ବା ମାସ୍କ ବ୍ୟବହାର କରିବା ଦରକାର। ନିଜ ଆଖି, ନାକ ଓ ପାଟିକୁ ଛୁଇଁବା ଉଚିତ ନୁହେଁ ଏବଂ ଏଠି ସେଠି ଛେପ ପକାଇବା ଉଚିତ ନୁହେଁ। ଏହା ଛଡ଼ା ଦୁଇ ବ୍ୟକ୍ତିଙ୍କ ମଧ୍ୟରେ ସାମାଜିକ ଦୂରତା ରଖିବା ଦରକାର। ସାବଧାନତା ଏବଂ ସଂଯମତା ଆପଣାଇବା, ଆସ ମିଳିମିଶି କରୋନାକୁ ହରାଇବା।